ନମସ୍କାର, ହରି ଓମ୍। ହିମାଲୟାତ ସମାରଭ୍ୟ ଯାବତ୍ ହିନ୍ଦୁ ସରୋବରଂ ତଂ ଦେବଂ ନିର୍ମିତଂ ଦେଶಂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ, ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଆକୁମାରୀ ହିମାଚଳ ସମଗ୍ର ଭାରତ ବର୍ଷ ଏକ ମୃଣ୍ମୟ ରୂପୀ ମା ନିଜେ ସ୍ୱୟଂ, ଯାହାର ହିମାଳୟ ଯାହାର ମୁକୁଟ ସଦୃଶ, ଗଙ୍ଗା ସାଗର ଯାହାର କଳକଳ ଛଳ ଛଳ ନାଦରେ ପଦ ଧୌତ କରେ, ଆରବ ସାଗର ବଙ୍ଗୋପସାଗର ଯେଉଁ ମାର ସ୍ୱୟଂ ହସ୍ତ ସଦୃଶ, ସେଇ ହେଉଛନ୍ତି ନିଜେ ସ୍ୱୟଂ ମା ଭବାନୀ ଭାରତ ମାତା। ଆଜି ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ଚିନ୍ନୁବାବୁଙ୍କ ସହିତ ଆମର ସାକ୍ଷାତକାର ହେଲା। ସେ କହିଲେ ଟିକେ ଏ ଭାରତୀୟ ରାଷ୍ଟ୍ରୀୟ ସମ୍ବନ୍ଧୀୟ କିଛି କଥା ପଦେ ଅଧେ ଦେବା ପାଇଁ। ଆଜି ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେଉଁ ଅସ୍ମିତାର କଥା ଉଠୁଛି, ସେ ଅସ୍ମିତାର ଜାଗରଣ ହେବା ଦରକାର। ସାରା ଭାରତ ବର୍ଷରେ ଆଜି ସୁପ୍ତ ଭାବରେ ଯୁବ ସମାଜ ଶୋଇ ରହିଛି। ଗୋଟିଏ ବିବେକାନନ୍ଦ ସେତେବେଳେ ଜାଗ୍ରତ କରିବା ପାଇଁ କହିଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବଧ୍ୟତ। ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନକୁ କହିଥିଲେ, ତ୍ୟକ୍ତ ତିଷ୍ଠ ପରନ୍ତପ। କିନ୍ତୁ ଆଜି ଏ ଯୁବ ସମାଜକୁ ଉଠେଇବ କିଏ? କିଏ ସେ ଜାଗରିତ କରିବ? ଆଜି ମା ତ ଭୂମି ଲୁଣ୍ଠିତ ହେଇଯାଇଛି। ଆଜି ଲର୍ଡ ମାକଲେ ଦେଇଥିବା ଶିକ୍ଷା ପଦ୍ଧତି ଚାଲିଛି ଭାରତ ବର୍ଷରେ। ଇଂରେଜ ଶିଖେଇଥିବା ସଂସ୍କୃତିକୁ ଆମେ ଆଜି ବଞ୍ଚେଇକିରି ଧରିକରି ରଖିଛେ। ତେଣୁ ଆମର ଅସ୍ମିତା, ଆମର ସ୍ୱୟଂ ନିଜସ୍ୱ ବିଚାର କେତେବେଳେ ତିଆରି ହେବ? ରାଜୀବ ଭାଇଙ୍କର କଥା ମୋର ମନେ ପଡ଼େ। ପଢ଼ାପଢ଼ାରେ ଯେତେବେଳେ ମୁଁ ଥିଲି, ଇଭ୍ ଥର୍ମାଲରେ ପ୍ରିନ୍ସିପାଲ ଥିଲାବେଳେ ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ଅନେକ ସମୟ ଧରି ତାଙ୍କ ସହିତ ସାକ୍ଷାତକାର ହେଇଥିଲା। ଆମେ ଆଲୋଚନା କରିଥିଲୁ। ତାଙ୍କ ଭିତରେ ଏ ନୂତନ ଭାରତବର୍ଷ, ସ୍ୱାଭିମାନ ଭାରତର ଏକ ସ୍ୱତନ୍ତ୍ର ଚିତ୍ର ମୁଁ ଅନୁଭବ କରିଥିଲି। ତେଣୁ ତାଙ୍କର 9ଟା କ୍ୟାସେଟ୍ ଶୁଣିଥିଲି, ଯେଉଁଟାକୁ ମୋ ନିଜର ଜୀବନରେ ମୁଁ କେବଳ ଲଗେଇବା ସହିତ ଶହ ଶହ ଯୁବକକୁ ପ୍ରେରିତ କରିଛି। ସଦାସର୍ବଦା ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ପ୍ରେରିତ କରିଥିଲି ଯେ ଏଇ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ। ରାଜୀବ ଭାଇ ତ ଚାଲିଗଲେ। କିଏ କହେ ତାଙ୍କର ମୃତ୍ୟୁ ହେଲା, କିଏ କହେ ତାଙ୍କୁ ହତ୍ୟା କରିଦିଆଗଲା। ଯାହା ବି ହଉ, ଅଣରାଷ୍ଟ୍ରୀୟ ଶକ୍ତି ତାଙ୍କୁ ନଷ୍ଟ କରିଦେଲା। କାହିଁକି ତାଙ୍କ ଭିତରେ ଯେଉଁ ଉର୍ଜା ଥିଲା, ସେ ଏକ ନୂତନ ଭାରତ ବର୍ଷର ସ୍ୱପ୍ନ ଦେଖିଥିଲେ, ଯେଉଁଥିପାଇଁ ସେ ମୋର ଅତ୍ୟନ୍ତ ପ୍ରିୟ ଥିଲେ। ଭଲ ଭାବେ ଜାଣିଥିଲେ। ଗୋଟିଏ ମଞ୍ଚରେ ଉଭୟ ଭାଷଣ ମଧ୍ୟ ଦେଇଛୁ ବରଗଡ଼ରେ। ଚାହୁ ମୁଁ ଜାଣିଲି, ରାଜୀବ ଭାଇଙ୍କର କିଛି ସୁପ୍ତ ଚିନଗାରିଆ କିଛି ଯୁବକ ଭିତରେ ଅଛି। ସେମାନେ ପୁଣି ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ଥରେ ନେବା ପାଇଁ। ମୋର ସେମାନଙ୍କୁ ଅନୁରୋଧ, ପ୍ରଥମେ ସମସ୍ତେ ଚିନ୍ତା କରନ୍ତୁ, ଗୋଟେ ଇଞ୍ଜିନ୍ ତିଆରି ହେଲେ ତା ପଛରେ ଲକ୍ଷେ ଡବା ଲାଗିଲେ ସେ ତାକୁ ଟାଣି ନେବ। ଗୋଟିଏ ଦୀପ ଯଦି ପ୍ରକୃତରେ ଜଳୁଥାଏ, ତାହେଲେ ସେ ଲକ୍ଷେ ଦୀପକୁ ଜାଳିବାର ଉର୍ଜା ନେବ। ଯେଉଁ ଦୀପରେ ତେଲ ନାହିଁ, ଯେଉଁ ଦୀପରେ ବଳିତା ନାହିଁ, ଯେଉଁ ଦୀପରେ ଆଧାର ନାହିଁ, ଯେଉଁ ଦୀପରେ ତୈଳ ନାହିଁ, ସେ ଦୀପ ତ ନିଜେ ଜଳୁନି, ଅନ୍ୟ କାହାକୁ ଜାଳିବ? ସବୁ ଥାଇ ବି ଯଦି ଦିଆସିଲି ମାରି ଲଗେଇବାର ଶକ୍ତି ନଥିବ, ତାହେଲେ ସେ ଦୀପ କ'ଣ ଜଳିବ? ତେଣୁ ଯେଉଁ ଦୀପଟି ନିଜେ ସଦାସର୍ବଦା ଜଳୁଛି, ଉଦୀୟମାନ ଅଛି, ଯାହା ଭିତରେ ଜ୍ୱାଳା ଅଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, ଏଇ ନ୍ୟାୟରେ ଯିଏ ନିଜକୁ ଉଦ୍ଭାସିତ କରିଛି, ସେ ଲକ୍ଷେ ଦୀପ ଜାଳି ଦେଇପାରେ, ଶହ ଶହ ମଣିଷ ତିଆରି କରିପାରେ। ଆଜି ଆସନ୍ତୁ ଗୋଟେ ମଣିଷ ତିଆରି କାରଖାନା କରିବା, ଯେଉଁ କାରଖାନାରେ କିଛି ମଣିଷ ତିଆରି ହେବେ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ତ ପଶୁ ବି କରୁଛି, ମଣିଷ ବି କରୁଛି। ବାପ ମା ସିନା ଜନ୍ମ ଦେଲେ ଗୋଟେ ମାଂସ ପିଣ୍ଡୁଳା, ସେ କ'ଣ ମଣିଷ ହୁଏ? ଯାହା ଭିତରେ ବିବେକ ଅଛି, ଯାହା ଭିତରେ ରାଷ୍ଟ୍ରୀୟତା ଅଛି, ଯାହା ଭିତରେ ସଂସ୍କୃତି ବୋଧ ଅଛି, ଯାହା ଭିତରେ ସ୍ୱାଭିମାନ ଅଛି, ସେ ଜଣେ ମଣିଷ ହେଇପାରିବ। ସେଥିପାଇଁ ଭାଗବତରେ କୁହାହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାହିଁକି ବାଘ ଭିତରେ, ହାତୀ ଭିତରେ, କୁକୁର ଭିତରେ କାହିଁ ଦିବ୍ୟ ଜ୍ଞାନ ହେଲା ନାହିଁ? କାହିଁକି ମଣିଷ ଭିତରେ ହେଲା? କାରଣ ମଣିଷ is eligible human. ଏଭଳି ଏକ ବ୍ରେନ୍ ଭଗବାନ ତାକୁ ଦେଇଛନ୍ତି, ଯେଉଁଥିରେ ବିବେକ ମୋଦିତ କର୍ମ କରିପାରିବା। ତେଣୁ ବିବେକକୁ ନେଇ ସେ ଆଗକୁ ଯାଇପାରିବ। ଏଇଭଳି ଏକ ସ୍ୱତନ୍ତ୍ର ଶକ୍ତି ତା ପାଖରେ ଅଛି। ତେଣୁ ହେ ମଣିଷ, ତୁମେ ନିଜକୁ ଚିହ୍ନ, ନିଜେ ତିଆରି ହେଇ ଉଠ ଏବଂ ତୁମରି ଦୀପରୁ ଲକ୍ଷେ ଦୀପଟା ଜାଳି ଦିଅ। ଗୋଟିଏ ଇଞ୍ଜିନ୍ ତିଆରି ହେଲେ ସେ ଲକ୍ଷେ ଇଞ୍ଜିନ୍ କରିପାରିବ। ପ୍ରତ୍ୟେକ ମହାପୁରୁଷ ପଛରେ ଜଣେ ସନ୍ଥ ମହାତ୍ମାର ହାତ ଅଛି। ଯଦି ବଶିଷ୍ଠ ବିଶ୍ୱାମିତ୍ର ନଥାନ୍ତେ, ତାହେଲେ ରାମଚନ୍ଦ୍ର ଦଶରଥ ପୁଅ ସିନା ହେଇଥାନ୍ତା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତିଆରି ହେଇପାରିନଥାନ୍ତେ। ନିଶିଚରହୀନ କରହୁଁ ମହି ତାଙ୍କର ଶପଥ ନଥାନ୍ତା। ଭାରତ ବର୍ଷକୁ ସ୍ୱତନ୍ତ୍ର କରିବାର ବିଚାର ତାଙ୍କ ପାଖରେ ନଥାନ୍ତା। ତା ପଛରେ ବିଶ୍ୱାମିତ୍ରଙ୍କର ହାତ ଥିଲା। ସନ୍ଦୀପନୀଙ୍କ କାରଣରୁ କୃଷ୍ଣ ଭଗବାନ ହେଇଗଲେ। ଛାଡ଼ିଦିଅ ପୁରାଣ କଥା। ଆଜି ସମର୍ଥ ରାମଦାସ ଶିବାଜୀକି ଛିଡ଼ା କଲେ, ଯେ 51 ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଆଚାର୍ଯ୍ୟ ଚାଣକ୍ୟ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତିଆରି ହେଲେ। ପ୍ରତ୍ୟେକ ମହାପୁରୁଷ ପଛରେ କାହାର ନା କାହାର ହାତ ଅଛି। ଆପଣ ଦେଖିଦିଅନ୍ତୁ, ଯୁଗ ଯୁଗ ଧରିକିରି ପ୍ରତ୍ୟେକ ସ୍ତରରେ କେହି ଜଣଙ୍କର ଅସଲି ବ୍ରେନ୍ ତା ପାଇଁ କାମ କରେ। ତେଣୁ ଆଜି ସମ୍ପୂର୍ଣ୍ଣ ଭାରତର ସାଧୁ ସମାଜ ଟିକେ ଜାଗ୍ରତ ହୁଅନ୍ତୁ। ମଠରେ ବସି ପେଟ କାଢ଼ି ଚିତା ଲଗେଇ ଦାଢ଼ି ରଖିଲେ କେହି ବାବାଜୀ ହୁଏ ନା। ଯଦି ସମାଜ ପାଇଁ କେହି ମାର୍ଗଦର୍ଶନ କରୁଛି, ସିଏ ହେଉଛି ପ୍ରକୃତରେ ସନ୍ଥ। ହେ ବିଶ୍ୱାମିତ୍ର, ହେ ବଶିଷ୍ଠ, ଆଉ ଥରେ ତୁମେ ଜାଗରିତ ହୁଅ। ତୁମ କମଣ୍ଡଳୁରେ ମନ୍ତ୍ରପୁତ ଜଳ ଭରିଯାଉ। ଆଉ ଥରେ ରାମ ତିଆରି କର, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବେ, ସ୍ୱାଭିମାନର ସହିତ ଦେଶକୁ ଫେରେଇ ଆଣିବେ। ଆମକୁ ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ ଦରକାର, ଯେଉଁ ଭାରତ ବିଶ୍ୱଗୁରୁର ଆସନରେ ବସିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।